ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ଭଳି ଏକ ନିଆରା ରଥଯାତ୍ରା ଦେଖିବାକୁ ମିଳିଛି ଚିଲିକାର ଅଥଳ ଜଳରାଶିରେ। ମହାବାହୁ ବଳିଆର ଭୁଜ ରଥପଥ ନୁହେଁ, ଜଳପଥରେ ଡଙ୍ଗାରେ ବସି ନୌ ଭ୍ରମଣ କରିଛନ୍ତି। ତିନୋଟି ଡଙ୍ଗାକୁ ରଜୁରେ ବାନ୍ଧିବା ପରେ ଏକ ରଥ ପ୍ରସ୍ତୁତ ହୋଇଥିଲା। ଏହି ରଥରେ ଚତୁର୍ଦ୍ଧା ମୂର୍ତ୍ତି ପହଣ୍ଡିରେ ଆସି ବିଜେ କରିବା ପରେ ଆରମ୍ଭ ହୋଇଥିଲା ଜଳଯାତ୍ରା। କାଙ୍କଣ ଶିଖରୀକୁଦ ଚାରିପଟେ ବୁଲିଥିଲେ ମହାପ୍ରଭୁ। ଘଣ୍ଟ ଘଣ୍ଟା ଧ୍ୱନିରେ ବେଶ୍ ପ୍ରକମ୍ପିତ ହୋଇଥିଲା ପରିବେଶ। ପୁରୀ ଶ୍ରୀମନ୍ଦିର ଭଳି ଏଠାରେ ମଧ୍ୟ ସମସ୍ତ ନୀତିକାନ୍ତି କରାଯାଇଥିଲା। ଏହି ଦିବ୍ୟ ଦର୍ଶନ ପାଇଁ ଶହ ଶହ ଭକ୍ତଙ୍କ ଭିଡ଼ ଜମିଥିଲା। କେବଳ ମହାବାହୁ ନୁହେଁ, ବରଂ ଭକ୍ତ ଶ୍ରଦ୍ଧାଳୁ ମଧ୍ୟ ଜଳ ମଧ୍ୟରେ ରଥଯାତ୍ରାର ମଜା ନେଇଥିଲେ। ଚିଲିକା ହ୍ରଦ ଭିତରେ ରହିଛି କାଙ୍କଣ ଶିଖରୀ ପାହାଡ଼। 1771ରେ ମୁସଲିମ ଶାସକ ତାକି ଖାଁ ଶ୍ରୀମନ୍ଦିରକୁ ଆକ୍ରମଣ କରିଥିଲା। ସେତେବେଳେ ଦଇତାପତିମାନେ ମହାପ୍ରଭୁଙ୍କୁ ଲୁଚେଇ ବ୍ରହ୍ମଗିରି ବାଟ ଦେଇ ଡଙ୍ଗାରେ ମହାପ୍ରଭୁଙ୍କୁ ଆଣି ଏକ କାଙ୍କଣୀ ଶିଖରୀ ପାହାଡ଼ରେ ଲୁଚାଇ ରଖିଥିଲେ। ସେତେବେଳେ ଏହି ପାହାଡ଼ରେ କେବଳ କାଙ୍କଡ଼ ଫଳ ଫଳୁଥିଲା, ଯାହାକୁ ଭଗବାନଙ୍କ ପାଖରେ ଭୋଗ ଲାଗି କରାଯାଇଥିଲା। ସେଥିପାଇଁ ପାହାଡ଼ର ନାମ କାଙ୍କଣ ପୋଖରୀ ନାମରେ ନାମିତ ହୋଇଛି। ଏଠାରେ ମହାବାହୁ ମଧୁର ପାଣି ପାଇବାକୁ ଯମୁନା ନାମକ ପୁଷ୍କରିଣୀଟି ମଧ୍ୟ ଠାବ କରିଛନ୍ତି। ଚିଲିକାର ଲୁଣି ଜଳ ଭିତରେ ଏହି ପୁଷ୍କରିଣୀଟି ରହିଛି। ଶେଷରେ ମହାବାହୁଙ୍କୁ ଗୁଣ୍ଡିଚା ପିଣ୍ଡିରେ ରଖାଯାଏ। ଏହି ଯାତ୍ରାକୁ ଶୃଙ୍ଖଳିତ କରିବାକୁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ଆୟୋଜନ କରାଯାଇଥିଲା। ପୋଲିସ, ଜିଲ୍ଲା ପ୍ରଶାସନର ଅଧିକାରୀ, ଅଗ୍ନିଶମ ବିଭାଗର କର୍ମଚାରୀ ଉପସ୍ଥିତ ଥିଲେ। ଜୟ ଜୟ ଜଗନ୍ନାଥ। ବାବାଜୀ ପଦ୍ମପାଦ ଦାସ, ଗୁରୁ ହେଉଛନ୍ତି ଠାକୁର ଅଭିରାମ ପରମହଂସ ଦେବ। ଆଜି ବହୁତ ଆନନ୍ଦର କଥା, ଲୀଳାମୟଙ୍କର ବିଚିତ୍ର ଲୀଳା, ଯାହାକି ଆମର ଏ ଚିଲିକା ଜଳରାଶି ବେଷ୍ଟିତ କାଙ୍କଣ କୁଦା ବା କାଙ୍କଣ ଶିଖରୀ। 1731 ମସିହା ଯେଉଁ ସମୟରେ ତକି ଖାନ୍, ରସୁନ ଖାନ୍ ଏମାନଙ୍କର ଆକ୍ରମଣ ହୋଇଥିଲା ଶ୍ରୀମନ୍ଦିର ଉପରେ, ସେତେବେଳେ ମହାପ୍ରଭୁଙ୍କର ନିର୍ଦ୍ଦେଶରେ ପଣ୍ଡା ପଢ଼ିଆରୀ ସେବାୟତମାନେ ସମସ୍ତେ ଏ ଚିଲିକା ଜଳରାଶି ବେଷ୍ଟିତ କାଙ୍କଡ଼ କୁଦାକୁ ପ୍ରଭୁଙ୍କୁ ଧରି ଆସିଥିଲେ। ଲୀଳାମୟଙ୍କର ଲୀଳା, ସେତେବେଳେ ଏଠି କିଛି ବି ନଥିଲା। ନା ଥିଲା 56 ପଉଟି ଭୋଗ ରାନ୍ଧିବାର କୌଣସି ଦ୍ରବ୍ୟ, ନା ଥିଲା କୌଣସି ପାନୀୟ ଜଳ। ଯେତେବେଳେ ସ୍ତୁତି କରିଲେ ସମସ୍ତେ ପ୍ରଭୁଙ୍କୁ, ହେ ଦୟାମୟ, ହେ ଲୀଳାମୟ, କ'ଣ ଆପଣଙ୍କୁ ଆମେ ଦେବୁ ଖାଇବା ପାଇଁ? କ'ଣ ଆପଣଙ୍କ ପାଖରେ ଭୋଗ କରିବୁ? ଏଠି ତ କିଛି ନାହିଁ। ଏ ଚିଲିକା ଜଳରାଶି, ଏ ଲୁଣି ଜଳ ଭିତରେ ଆମେ କ'ଣ ପାଇବୁ ଆପଣଙ୍କୁ ଦେବୁ? ସେତେବେଳେ ମହାପ୍ରଭୁ ସାଙ୍ଗେ ସାଙ୍ଗେ ସ୍ୱପ୍ନାଦେଶ ଦେଇଥିଲେ ଯେ ଯାଅ, ଏ କାଙ୍କଡ଼ କୁଦା କାହିଁକି ଆନା ହେଇଛି? ଏଠି କାଙ୍କଡ଼ ଫଳ ପ୍ରଚୁର ପରିମାଣରେ ଫଳୁଛି। ତେଣୁ ତୁମେମାନେ ଏଇ କାଙ୍କଡ଼ ଫଳକୁ ସଂଗ୍ରହ କରି ତାକୁ ସିଝେଇ କରି ନୈବେଦ୍ୟ କର। ତେଣୁ ପ୍ରଭୁ ସେ କାଙ୍କଡ଼ ଫଳକୁ ପ୍ରଭୁଙ୍କ ପାଖରେ ନୈବେଦ୍ୟ କରାଯାଇଥିଲା। ପ୍ରଭୁ ତାକୁ ଗ୍ରହଣ କରିଥିଲେ। ଈଶ୍ୱର ବେହେରା ମୁଁ ହେଉଛି, ନଈରେ ମୋର ଘର। ଆଜି ଶ୍ରୀକ୍ଷେତ୍ରବାସୀ, ଶ୍ରୀକ୍ଷେତ୍ର ଜଗନ୍ନାଥ ବ୍ରହ୍ମ ଲୀଳାରେ ଆମେମାନେ ଭାଗ ନେଇଛୁ। ସେଇ ଲୀଳାମୟର ଯାତ୍ରା, ସେଇ ଆନନ୍ଦ। ଆଜି ଯେଉଁ ଶ୍ରୀକ୍ଷେତ୍ରକୁ ଯାଇ ଆମେ ଜଗନ୍ନାଥଙ୍କୁ ଦର୍ଶନ କରୁଥିଲୁ, ସେଇ ଜଗନ୍ନାଥ ନିଜେ ଆମ୍ଭମାନଙ୍କୁ ଦର୍ଶନ ଦେଇ ଆମରି କ୍ଷେତ୍ରକୁ ଆସିଯାଇଛନ୍ତି। ଶତ୍ରୁମାନଙ୍କୁ ଦମନ କରିଛନ୍ତି। କଳା ପାହାଡ଼ର ଯେ ସେଇ କଳା ପାହାଡ଼ର ମନକୁ, ଗର୍ବକୁ ନଷ୍ଟ କରିବା ପାଇଁ ରାକ୍ଷସ ରୂପରେ ସେ ଯେଉଁ କଳା ପାହାଡ଼ ଜନ୍ମଗ୍ରହଣ କରିଥିଲା, ସେ ରାକ୍ଷସକୁ ଆଜି ଦୁଷ୍ଟକୁ ନିବାରଣ କରି ସନ୍ଥକୁ ପାଳନ କରିବା ପାଇଁ ସେ ଲୀଳାମୟ ଲୀଳା କରିଛି। କିନ୍ତୁ ତା ଲୀଳାରେ ସମସ୍ତେ ପ୍ରକଟିତ ହୋଇ ଆମେ ତା ପ୍ରେମରେ ଆମେ ସମସ୍ତେ ବାନ୍ଧି ହୋଇଯାଇଛେ। କିନ୍ତୁ ସେ ଲୀଳାମୟ ଲୀଳାରେ ଆମେ ସମସ୍ତେ ଜାଗରଣ ହୋଇ ରହିଯାଇଛୁ। ଆତ୍ମା ଭିତରେ ଅନ୍ୟ କେହି ନାହାନ୍ତି। ଆତ୍ମାନ ବାହୁ ସମକୃତ ବା ନାହୁଁ, ସୂର୍ଯ୍ୟ ଯଜମା ନାହୁଁ ବିନ୍ଦୁ। ସେ ସକଳ ଘଟରେ ଏକମାତ୍ର ବିନ୍ଦୁ ସ୍ୱରୂପରେ ଜାଗରଣ ଜ୍ୟୋତି ହୋଇ ଜଳୁଛି।